ପ୍ରେମରେ ମୁଁ ତା ଠାରୁ ହାରି ଯାଇଛି। ଯିଏ ଦିନେ କହୁଥିଲା ମୁଁ ତୁମର ଆଉ ତୁମର ହୋଇ ରହିବି। ମୁଁ ତା ଆଖିରେ କେମିତି ଲୁହ ଦେବି? ହେ ଉପରବାଲା, ଯାହାକୁ ଦିନେ ମୁଁ କାନ୍ଦି କାନ୍ଦି ତୋ ପାଖରୁ ମାଗିଥିଲି। ବୁଝିଲା ବାଲା ତ ଆମ ଚୁପିକୁ ବି ବୁଝିଯାଆନ୍ତି, ଆଉ ନ ବୁଝିଲା ବାଲା ଆମ ଭାବନାର ବି ମଜାକ ଉଡ଼େଇ ଦିଅନ୍ତି। କଷ୍ଟ ଆମକୁ ସେତେବେଳେ ଅଧିକ ହୋଇଥାଏ ଯେତେବେଳେ ଆମେ ଆମ କଷ୍ଟ କାହାକୁ ଦେଖାଇ ପାରନ୍ତିନି। ଆଜି ସେ ବହୁତ ସୁନ୍ଦର ଦେଖାଯାଉଛି, ହେଲେ ମଥାରେ ସେ ସିନ୍ଦୁର ଲଗେଇଛି। କେହି ଜଣେ ପଚାରିଲା, କେବେ ପ୍ରେମ କରିଛ? ମୁଁ ହସିଦେଇ କହିଲି, ପ୍ରେମ ତ ଆଜି ବି ଅଛି। କେବେ ହୃଦୟରେ ଲଗେଇ ସେ ଧଡ଼କନ ଟିକେ ଶୁଣ, ଯିଏ ସବୁବେଳେ ତୁମ ସାଥିରେ ରହିବାର ସ୍ୱପ୍ନ ଦେଖୁଥିଲା। ଗୋଟିଏ ସମୟ ସେଦିନ ବି ଥିଲା, ଗୋଟିଏ ସମୟ ଆଜି ବି ଅଛି। ଯିଏ ଦିନେ ମୋ ପାଇଁ ସବୁ କିଛି ଥିଲା, ଆଜି ତା ଦୁନିଆରେ ଆଉ କିଏ ଅଛି? ଯେଉଁ ଜଖମରେ ଲୁହ ଝରୁନି, ବୁଝିଯାଅ କି ସେ ଜଖମ କେହି ନିଜର ଲୋକ ଦେଇଛି। କିଛି ନ ବୁଝି ତାକୁ ବହୁତ ଭଲ ପାଇ ବସିଲି, ସେଥିପାଇଁ ବୋଧେ ଏବେ ମୁଁ ବେଶୀ କଷ୍ଟ ପାଇଲି। ମୋର ସବୁ କଥାରେ ଜିତିବାର ଅଭ୍ୟାସ ଥିଲା, ହେଲେ କିଛି ସମ୍ପର୍କରେ ମୁଁ ହାରିଯିବାକୁ ଜିତିବା ଠାରୁ ଭଲ ଭାବିଲି।